କୋହଲି ସାଜିଲେ 49 ଶତକର ରାଜା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଦିନିକିଆ କ୍ରିକେଟରେ 49 ଶତକକୁ ଏକ ଏଭରେଷ୍ଟ ମାଇଲଷ୍ଟୋନ୍ ଭାବେ ବିବେଚନା କରାଯାଉଥିଲା। ତେବେ ଏହି ରେକର୍ଡ ସହ ବିରାଟ କୋହଲି ସମକକ୍ଷ ହୋଇ ଭାରତୀୟ କ୍ରିକେଟରେ ନୂତନ ଅଧ୍ୟାୟ ଯୋଡ଼ିଛନ୍ତି। ସେ ଏବେ ଦିନିକିଆର 49 ଶତକର ରାଜା ସାଜିଛନ୍ତି। ଆଉ ଗୋଟିଏ ଶତକ ପରେ ସେ 1 ନମ୍ବର ସ୍ଥାନ ହାସଲ କରିବେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ 121 ବଲରେ ସେ 101 ରନ୍ ଅପରାଜିତ ଇନିଂସ ଖେଳିଥିଲେ। ସଚିନ 49 ଶତକ ହାସଲ ପାଇଁ 451 ଇନିଂସ ଖେଳିଥିଲେ। ବିରାଟ ମାତ୍ର 277 ଇନିଂସରେ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସଚିନ ତାଙ୍କ କ୍ୟାରିୟରର ପ୍ରଥମ ଦିନିକିଆ ଶତକ ହାସଲ ପାଇଁ 76ଟି ଇନିଂସ ଖେଳିଥିଲେ। 5 ଶତକ ପାଇଁ 100, 10 ପାଇଁ 131 ଓ 15ତମ ଶତକ ହାସଲ ନିମନ୍ତେ 182 ଇନିଂସ ଖେଳିଥିଲେ। ସେପରି 20 ଶତକ ପାଇଁ 197 ଇନିଂସ, 25 ପାଇଁ 234, 30 ପାଇଁ 267 ଓ 355 ଇନିଂସରେ 40ତମ ଶତକ ହାସଲ କରିଥିଲେ। 451ତମ ଇନିଂସରେ 49 ଶତକ ମାରିଥିଲେ। ସେ 49 ଶତକ ବ୍ୟତୀତ 96 ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। 200 ଅପରାଜିତ ତାଙ୍କର ସର୍ବଶ୍ରେଷ୍ଠ ବ୍ୟକ୍ତିଗତ ସ୍କୋର ରହିଛି। ଅପରପକ୍ଷରେ କିଙ୍ଗ କୋହଲି ମାତ୍ର 106 ଇନିଂସରେ 15 ଶତକ ହାସଲ କରିନେଇଥିଲେ। 133 ଇନିଂସରେ 20 ଶତକ ଓ 21ରୁ 49 ଶତକ ପାଇଁ ସେ 144 ଇନିଂସ ଖେଳିଥିଲେ। ସେ 277 ଇନିଂସରେ 59 ଆଭରେଜରେ 13,626 ରନ୍ କରିଛନ୍ତି। ଏଥିସହ 70 ଅର୍ଦ୍ଧଶତକ ମଧ୍ୟ ସାମିଲ। ସଚିନ ଭାରତ ପକ୍ଷରୁ ଖେଳିଥିବା ମ୍ୟାଚ୍ ମଧ୍ୟରେ ଟିମ୍ ଇଣ୍ଡିଆ 234ରେ ବିଜୟ ହୋଇଛି। ସଚିନ ଏଥିରେ 231 ଇନିଂସ ଖେଳି 56.63 ଆଭରେଜରେ 11,157 ରନ୍ କରିଥିଲେ। ଏଥିରେ 33 ଶତକ ଓ 59 ଅର୍ଦ୍ଧଶତକ ସାମିଲ। ସଚିନଙ୍କ ଉପସ୍ଥିତିରେ ଭାରତ 203 ମ୍ୟାଚରେ ହାରିଛି। ଏଥିରେ ସଚିନ 33.41 ଆଭରେଜରେ 6,648 ରନ୍ କରିଛନ୍ତି। 14 ଶତକ ଓ 36 ଅର୍ଦ୍ଧଶତକ ସାମିଲ। 5ଟି ମ୍ୟାଚ୍ ଟାଇ ଓ 24 ଦିନିକିଆ ଫଳାଫଳ ଶୂନ୍ୟ ରହିଛି। ଅପରପକ୍ଷରେ ବିରାଟଙ୍କ ଉପସ୍ଥିତିରେ ଭାରତ 178 ଦିନିକିଆ ଜିତିଛି। ସେ 75.43 ଆଭରେଜରେ 9,881 ରନ୍ କରିଛନ୍ତି। 41 ଶତକ ଓ 42 ଅର୍ଦ୍ଧଶତକ ଏଥିରେ ସାମିଲ। ଅନ୍ୟ ଅର୍ଥରେ ଟିମ୍ ଇଣ୍ଡିଆର ସଫଳତାରେ ବିରାଟଙ୍କ ଯୋଗଦାନ ସର୍ବାଧିକ ରହିଛି। ଭାରତ ପରାଜିତ ହୋଇ 97 ମ୍ୟାଚରେ କୋହଲି 35.93 ଆଭରେଜରେ 3,449 ରନ୍ କରିଛନ୍ତି। ଏଥିରେ 7 ଶତକ ଓ 27 ଅର୍ଦ୍ଧଶତକ ସାମିଲ। ସଚିନ ଆନ୍ତର୍ଜାତୀୟ ଟି20ରେ ଶତକ ମାରିନାହାନ୍ତି। ବିରାଟ ଦିନିକିଆ ଓ ଟି20ରେ 50 ଶତକ ମାରିବାରେ ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। ତିନୋଟି ଯାକ ଫର୍ମାଟରେ ସଚିନ 664 ମ୍ୟାଚ୍ ଖେଳି 782 ଇନିଂସରେ 48.52 ଆଭରେଜରେ 34,357 ରନ୍ କରିଛନ୍ତି। ଏଥିରେ 100 ଶତକ ଓ 164 ଅର୍ଦ୍ଧଶତକ ସାମିଲ। ବିରାଟ 515 ଆନ୍ତଃରାଷ୍ଟ୍ରୀୟ ମ୍ୟାଚରେ 571 ଇନିଂସ ଖେଳି 54.24 ଆଭରେଜରେ 26,310 ରନ୍ କରିଛନ୍ତି। ଏଥିରେ 97 ଶତକ ଓ 136 ଅର୍ଦ୍ଧଶତକ ସାମିଲ। କୁମାର ସାଙ୍ଗକର 28,016 ରନ୍ ସହ ଏହି ତାଲିକାର ଦ୍ୱିତୀୟ ଏବଂ ରିକି ପଣ୍ଟିଂ 37,483 ରନ୍ରେ ତୃତୀୟ ସ୍ଥାନରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅନୁରାଗ ଟାଇମ୍ସ।